ସେଠି ଖବର ଦେଇଥିଲୁ ଏବଂ ଆମକୁ ଗୋଟିଏ ମେସେଜ୍ ଆସିଥିଲା ଯେ ସୋମବାର ଦିନ ଏ ଗ୍ରୁପ୍ ଅଫ୍ ଡେଲିଗେସନ୍ ସମସ୍ତେ ଶିକ୍ଷା ସଚିବଙ୍କୁ ସାକ୍ଷାତ କରିବେ ଏବଂ ପରଦିନ ନିର୍ଯାସନ ମଧ୍ୟ ବ୍ୟସ୍ତ ହେବାର ନାହିଁ କାରଣ ଆମେ ଯେତେବେଳେ ଗତକାଲି ଚିଫ୍ ସେକ୍ରେଟେରୀ ସାକ୍ଷାତ କରିଥିଲୁ ଚିଫ୍ ସେକ୍ରେଟେରୀ କହିଥିଲେ ଆମ ଭିତରେ ଦୁଇ ରାଉଣ୍ଡ ମିଟିଂ ସରିଯାଇଛି ଏବଂ ସେକ୍ରେଟେରୀଙ୍କୁ ଅଲରେଡ଼ି କୁହାଯାଇଛି ସେ ଯଦି ବ୍ୟସ୍ତ ଥିବେ ଦିନେ ଦୁଇ ଦିନ ୱେଟ୍ କରନ୍ତୁ। ତେବେ ମୋର ଆପଣମାନଙ୍କୁ କହିବା କଥା ବାଦକୁ ଛଅ ପୁଅ ନକରି ଅନ୍ତତଃ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆମକୁ 7-10 ପର୍ଯ୍ୟନ୍ତ ସମୟ ଦେଇଛି। ମୁଁ ଭାବୁଛି କେବଳ ଡେଲିଗେସନ୍ ଦେଖା କରିସାରିଲା ପରେ ଆଉ ଫର୍ଦର କାର୍ଯ୍ୟକ୍ରମକୁ କିଛି ନଯାଇ ଆପଣମାନେ ମୋର ଏ ବୁଢ଼ାର ନିବେଦନକୁ ଅପେକ୍ଷା କରି 10 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବେ ନାହିଁ କାରଣ ମୁଁ ଜାଣିଛି ଆପଣମାନଙ୍କର ରେଗୁଲେସନ୍ ପ୍ରୋସେସ୍କୁ ପୃଥିବୀରେ ପୁଅ ନାହାନ୍ତି ଅଟକାଇ ଦେଇପାରିବ। ମୁଁ ଜାଣିଛି 16 ବ୍ୟାଚ୍ରୁ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଗତକାଲି ପାଇଛନ୍ତି ସମସ୍ତଙ୍କର ହେବ ଏବଂ 4-12 ମଧ୍ୟ ଯେଉଁମାନେ ଭାବୁଛନ୍ତି ଆମର କାଳେ ହେବ ନାହିଁ ତାହା ମଧ୍ୟ ହେବ। ପ୍ରାଇମେରୀ ଜୁନିୟର ଟିଚର୍ମାନଙ୍କର ହେବ, ପ୍ରାଇମେରୀ ଟିଚର୍ମାନଙ୍କର ବି ହେବ, ତାଙ୍କର ପିରିୟଡ୍ କାଉଣ୍ଟ ହେବ। ତେଣୁ ଯେଉଁ ଅଳିଆ ଡିପାର୍ଟମେଣ୍ଟ ଗଣଶିକ୍ଷା ବିଭାଗ ସିଏ ଏକାଥରେ ଅର୍ଡ଼ର ବାହାର କରିବ ନିର୍ବାଚନ କାର୍ଯ୍ୟ ସରିଲେ। ଯଦି 10ରୁ ଡେରି ହେଲା ଏବଂ ଡେଲିଗେଟ୍ ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ହେଲା ଶିକ୍ଷା ସଚିବ କଲେ, ତାହେଲେ ଆପଣ କାହାକୁ ଆନ୍ଦୋଳନ ଡାକିବାକୁ ପଡ଼ିବନି, ମୁଁ ଡାକିବି ଏବଂ ଆଗରେ ମୁଁ ଥିବି କାରଣ ମୋର ଅଖା ନାହିଁ, ଡେରି ନାହିଁ। ଆପଣଙ୍କର ଚାକିରି ଭୟ ଅଛି, ମୁଁ କିନ୍ତୁ କ'ଣ ନାହିଁ କ'ଣ କରିଦେଇପାରିବି, ଇତିହାସ ହେବ ମୋର ବିଶ୍ୱାସ। ଆପଣ ଆଉ କେହି କାହା ଭିତରେ ଶକ୍ତି ପରୀକ୍ଷା ନ କରି କେହି କାହାର କାମୁଡ଼ା ଝାମୁଡ଼ା ନ ହେଇକିରି କ'ଣ ହେବ, ଆରେ ଏଇଟା ଡିଲେ ହେଉଛି ବୋଲି ରାଗ ଲାଗୁଛି, ନହେଲେ ନ ହେବାର କଥା କିଛି ନାହିଁ। ସେଦିନ କହିଥିଲି ଆଜି ବି କହୁଥିଲି 4-13 ବାଲା ବି ନ୍ୟାୟ ପାଇବେ, 13 ଅନୁୱାର୍ଡ଼ସ୍ ବି ନ୍ୟାୟ ପାଇବେ ଏବଂ ସବୁ କଥା ଆମକୁ ଦେବା ପାଇଁ ବାଧ୍ୟ। ନିଜେ ସୋସିଆଲ୍ ଆଣ୍ଡ ନ୍ୟାଚୁରାଲ୍ ଜଷ୍ଟିସ୍ ଟୁ ଦ ଟିଚର୍ ଦ ଏମ୍ପ୍ଲୟ, ଖାଲି ଆପଣମାନଙ୍କର ହେବନି, ଯେଉଁମାନେ ସ୍କିମେଟିକରେ ଅଛନ୍ତି ସ୍କିମ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଯାଉଛି। ମୁଁ ବରାବର ସରକାରଙ୍କ ସହିତ ରହିଛି, ଖାଲି ସୋମବାର ଦିନ ଯିବେ ଆଲୋଚନା କରିବେ ଏବଂ ତାପରେ ଶୁଭ ଖବର ଜାଣିବା। 10 ତାରିଖ ଦ ଲାଷ୍ଟ ଡେଟ୍। ଓକେ, ଧନ୍ୟବାଦ। ମୁଁ ଜାଣୁଛି ମୁଁ ଫଲ୍ସ ମାରେନି, ମିଛ କହିନି, ବାଜ୍ୟ କଥାବାର୍ତ୍ତା କରେନି କି କାହାର ବାଜ୍ୟ କଥା ବି ଶୁଣିବାକୁ ଚାହେଁନି, ବାକିଟା ଅନ୍ତତଃ କିଛି କାମ ନାହିଁ, କିନ୍ତୁ ଡାଇରେକ୍ଟର ଗୁଡ଼ା ମେମ୍ବର କରିବାକୁ ମୁଁ ଅସହାୟ, ସେଇଟା ହିଁ ଦୁଃଖ।